ରାଜ୍ୟରେ ଗ୍ରୀଷ୍ମର ତାତି ହୁ ହୁ ହୋଇ ତାତି ବଢ଼ୁଥିବା ସହ ଜିଲ୍ଲାରେ ମଧ୍ୟ ସେ ତାତି ସମାନ ରହିଛି। ଦୁର୍ଗମ ଅଞ୍ଚଳରେ ମଧ୍ୟ ଗରମର ସେଇ ସମାନ ଭାବରେ ଥିବାବେଳେ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପୂଜା ସିଂ ପଞ୍ଚାୟତରେ ଆଜି ଚାଉଳ ବଣ୍ଟନ ଯାଉଛି ଏବଂ ହଠାତ୍ ସେଇ ରାସ୍ତାରେ ଗଲାବେଳେ ଏ ବୁଢ଼ା ମଉସା ଉପରେ ନଜର ପଡ଼ିଲା। ମଉସାଙ୍କ ବୟସ ପାଖାପାଖି 80 ପାର ହେବ, କିନ୍ତୁ ଦୁଇମୁଖା ଦାନା ପାଇଁ ଚାଉଳ ପାଇଁ ଆସିଛନ୍ତି ଦୀର୍ଘ କିଲୋମିଟର ଅତିକ୍ରମ କରି, ଏବଂ ସେ ନା ଠିକ୍ ସେ କଥା ହେଇ ପାରୁଛନ୍ତି ନା ଚାଲି ମଧ୍ୟ ପାରୁଛନ୍ତି। ପଚାରି ବୁଝିବା କେତେବେଳେ ଆସିଲ ମଉସା, ଗରମ ତ ବହୁତ ହେଉଛି, କେତେବେଳେ ଆସିଲ, କୁଆଡ଼େ ଆସିଲ? ହଁ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ତାତି ମଧ୍ୟ ବଢ଼ୁଛି, ଚାଉଳ ମଧ୍ୟ ସଂଗ୍ରହ ହେଇଛି, କିନ୍ତୁ ଯିବା ପାଇଁ ଗାଡ଼ିଟିଏ ନାହିଁ। ତାଙ୍କ ଗାଁର କିଛି ବାସିନ୍ଦା ଅଛନ୍ତି, ପଚାରି ବୁଝିବା କ'ଣ କହିବେ, କେତେବେଳେ ଆସିଲେ ଗାଁ ଲୋକ କେତେବେଳେ ଆସିଲେ କ'ଣ ପାଇଁ ଆସିଲେ? ଚାଉଳ ପାଇଁ ଆସିଥିଲେ, ହେଲେ ଗାଡ଼ି ମିଳିନି, ଆହୁରି ଯିବା ପାଇଁ ବ୍ୟବସ୍ଥା ହେଇନି, ଫେରି ଯିବା ପାଇଁ ବେଶୀ ବେଶୀ ଦୂର ଅଛି, 5 କିଲୋମିଟର ଗରମ ହେଉଛି, ନା ଗରମ ଆଉ ଚାଲି ପାଇଁ ଗାଡ଼ି ଠିକ୍ ଅଛି। ଆଉ କିଛି ପଚାରି ବୁଝେ କ'ଣ କହିବେ, ମଉସାଙ୍କ ବୟସ ତ ବହୁତ ହେଲାଣି, ଯେ ଏତେ ଖରା ତାତିରେ ମଧ୍ୟ ଚାଉଳ ମୁଣ୍ଡା ଚାଉଳ ପାଇଁ ଆସିଛନ୍ତି? ସକାଳେ ଆସୁଛୁ ସାର୍, ଚାଲିକା ଆସୁଛୁ, ଆଉ ସକାଳେ 7ଟାରୁ ଏପର୍ଯ୍ୟନ୍ତ 12ଟା ହେଲାଣି, ଆଉ ମଉସାଙ୍କର ଚାଉଳ ମିଳିଛି ସିନା ଏପର୍ଯ୍ୟନ୍ତ ଗାଡ଼ି ଘୋଡ଼ାର ବହୁତ ଅସୁବିଧା, ମଉସା ଚାଲି ପାରୁନଥି, ଆଉ ଆଖି ବି ମାନେ ଦୁଶୁନି, ଚାଲି ପାରୁନି, ତାପରେ ଆଖି ବି ଦୁଶୁନି କ୍ଲିଅର ସେ, ସକାଳଠୁ ନ ଖାଇ ନ ପିଇ ଆସୁଛନ୍ତି, ଗାଡ଼ି ଘୋଡ଼ାର ସୁବିଧା ନାହିଁ, ଏମିତି ଅବସ୍ଥାରେ ଅଛୁ। ଆଉ ପ୍ରବଳ ଏହି ଅଞ୍ଚଳରେ ପ୍ରବଳ ଖରା ହେଉଛି, ଆଉ 12ଟା ହେଲେ ଯିବା ଆସିବା ପାଇଁ ପ୍ରବଳ ମାନେ ଚାଲିକି ବି ଯାଇ ପାରୁନୁ ସାର୍, ଏମିତି ଅସୁବିଧାରେ ପଡ଼ୁଛୁ ସାର୍। ଏମିତି ନିଶ୍ଚିତ ଭାବରେ ଏପରି ଅନେକ ଲୋକ ମୁଁ ଦୃଶ୍ୟ ମଧ୍ୟ ଦେଖାଇବି, ବହୁତ ବୃଦ୍ଧା ବୃଦ୍ଧି ମଧ୍ୟ ଆସିଛନ୍ତି ପଞ୍ଚାୟତକୁ, ପଞ୍ଚାୟତ କାର୍ଯ୍ୟାଳୟକୁ, କିଏ ମୁଣ୍ଡରେ ଚାଉଳ ନେଉଛି ତ କିଏ କେଉଁ ଗାଡ଼ି ପାଇଁ ଅପେକ୍ଷା କରିଛି, କିନ୍ତୁ ଜୀବନ ସହ ସଂଗ୍ରହ କରି ଜୀବନକୁ ବାଜି ଲଗାଇ ଖରାର ତାତି ମଧ୍ୟ ସହ୍ୟ କରି ଚାଉଳ ଟିକେ ପାଇଁ ଆସିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରେ କ'ଣ ହେଉଛି ପଚାରି ବୁଝା ଭାଇ କ'ଣ କହିବେ, ଯେ ଅନ୍ୟ ରାଜ୍ୟମାନଙ୍କରେ ତ ଚାଉଳ ଘର ଘରକୁ ଦିଆଯାଉଛି, ଆପଣମାନଙ୍କୁ ଦିଆଯାଉଛି ଅନ୍ୟ ରାଜ୍ୟରେ ବୋଲେ ଆନ୍ଧ୍ରା, ଆମର ପ୍ରାୟ କେତେଟା ରାଜ୍ୟରେ ଘରେ ଘରେ ଯାଇକି ଏମିତି ବଣ୍ଟାଉଛି, ସିନା ଆମର ପଞ୍ଚାୟତରେ କିଛି ସେମିତି ବ୍ୟବସ୍ଥା ନାହିଁ। ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଲେ ବି ଆସିକି ସେଇଠି ଫିଙ୍ଗର ପ୍ରିଣ୍ଟ ମାରିକି ସମସ୍ତେ ନିଆହେଉଛି, ଆଉ ଯେଉଁମାନେ କି ଫିଙ୍ଗର ପ୍ରିଣ୍ଟ ହେଉନି ସେମାନଙ୍କୁ ବି କେତେ ଜଣଙ୍କର ଏମିତି ଦିଆହେଉନି, ସେମାନେ ଖାଲି ହାତରେ ପେରୁଛନ୍ତି, ଏମିତି ଖରାବେଳେ ସକାଳେ ଆସିକି ଜଗୁଛନ୍ତି, ସେମାନେ ପ୍ରାୟ ଏମିତି 11ଟା 12ଟା ହେଲେ ସେମାନେ କେତେବେଳେ ଫିଙ୍ଗର ପ୍ରିଣ୍ଟ ହେଉଛି କେତେବେଳେ ହେଉନି, ଯେ ଅଧଜଣ ପାଉଛନ୍ତି ତ ଜୀବନ ଏମିତି ପେରୁଛନ୍ତି, ଆଉ ବହୁତ ଖରା ହେଉଛି, ଆଉ ଏମିତି ଗାଡ଼ି ଗୁଡ଼ାର ଟିକେ ବି ବ୍ୟବସ୍ଥା ହେଉନି ହେଇପାରୁନି, ଏମିତି ଆମେ ବି ଜଗୁଛୁ, ଯେତେବେଳେ ଆସିବ ଗାଡ଼ି ସେତେବେଳେ ଯିବ। ନିଶ୍ଚିତ ଭାବରେ ଏମାନଙ୍କ ଦୁଃଖ ଯେ ଯେଉଁ ବୃଦ୍ଧା ବୃଦ୍ଧିମାନେ ଆସିପାରୁନାହାନ୍ତି, ଯେଉଁମାନଙ୍କର ଅସୁବିଧା ରହୁଛି ଯେ ଖରା ତାତିକୁ ସହ୍ୟ କରି ନ ପାରି ଆସିପାରୁନାହାନ୍ତି, ଅନ୍ତତଃ ସରକାର ପକ୍ଷରୁ କିଛି ବ୍ୟବସ୍ଥା କରିବା ଆବଶ୍ୟକ ହିଁ ପଡ଼ିଛି, ଯେ ଯେଉଁମାନେ ଆସୁନାହାନ୍ତି, ଯେଉଁମାନେ ଗ୍ରୀଷ୍ମ ତାତିକୁ ସହ୍ୟ କରି ନେଇ ଆସିପାରୁନାହାନ୍ତି, ସେଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ ହିଁ ପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର ଅର୍ଦ୍ଧସ୍ମୃତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।